जय जगन्नाथ। गोटे कविता फोनी उपरे, फोनी तो पलैला, फोनी गला पर दुख। कवितार शीर्षक श्रीहीन श्रीक्षेत्र। सुवर्ण नगरी सिरी क्षेत मोर पालटिला सिरीहीन। सुवर्ण नगरी सिरी क्षेत मोर पालटिला सिरीहीन। नीरव निश्चल कालिया मोहर रहिले पुणी मौन। ଯେଉଁ ବଡ଼ଦାଣ୍ଡ ହସି ଉଠୁଥିଲା ତୁମରି ନାମକୁ ନେଇ, ଯେଉଁ ବଡ଼ଦାଣ୍ଡ ହସି ଉଠୁଥିଲା ତୁମରି ନାମକୁ ନେଇ, ଭାଙ୍ଗିରୁଜି ସବୁ ସପନକୁ ଚୂନା, ଭାଙ୍ଗିରୁଜି ସବୁ ସପନକୁ ଚୂନା, କରିଦେଲ କାହିଁ ପାଇଁ। ଅଶାନ୍ତ ସାଗର ଦେଖାଇଲା ପୁଣି ବିଟାଳ ବିକୃତ ରୂପ। ବିପର୍ଯ୍ୟୟ ଆଜି ସୂଚାଇ ଦେଉଛି, ପ୍ରକୃତି କରେ ବିଦ୍ରୂପ। ସାଗର ବକ୍ଷର ବାଲୁକା ରାଶି ଯେ ଚରିଗଲା ଭୂମି ପରେ। କେତେ ଧନ ହାନି ଘଟାଇ ଦେଇଛି, କଳନା କେ କରିପାରେ। ଧନୀ ଗରିବର ମିଳନ ଘଟଇ ଏକାକାର କରିଦେଲା। ବାସହୀନ ହୋଇ କେତେ ଯେ ଜୀବନ, ବୁଝିଲେ ଭୋକର ଜ୍ୱାଳା। ପତର ବିହୀନ ଥୁଣ୍ଟା ଗଛ ଯେ କାନ୍ଦିଲା କଇଁ। ବୁଢ଼ା ବର ଗଛ ଶାଖା ପ୍ରଶାଖାକୁ ହରାଇ ଦୁଃଖେ ଭାଙ୍ଗଇ। ସବୁଜିମାମୟ ଏ ପ୍ରକୃତି ରାଜି ଉପହାସ ଆଜି କରେ। କେତେ ଯେ ବରଷ ଲାଗିବ କେଜାଣି ବୃକ୍ଷ ଆମ ଜୀବନରେ। ମହୋଦଧି କୂଳେ ରହିବି ପ୍ରଭୁ ହେ ଜଳ ଟୋପେ ମିଳେ ନାହିଁ। ମହୋଦଧି କୂଳେ ରହିବି ପ୍ରଭୁ ହେ ଜଳ ଟୋପେ ମିଳେ ନାହିଁ। ଖାଦ୍ୟ ବିନା କିଏ କେତେ ବାଜିଇବ, ବୁଦ୍ଧିବାଟ ଦିଶେ ନାହିଁ। ବିଜୁଳି ଆଲୁଅ ଏତେ ଆବଶ୍ୟକ ଘଡ଼ିଟିଏ ତାର ବିନା। ପ୍ରକୃତି ଆମର ପରିଚୟ ଆଜି ଦେଖାଏ ଆମକୁ ସିନା। ଭୂମି ପରେ ଆମ ପ୍ରଥମ ସ୍ପର୍ଶ, ଶେଷ ସ୍ପର୍ଶ ସେଇ ମାଟି। ଆରମ୍ଭଠୁ ଶେଷ ପ୍ରକୃତିରେ ଗଢ଼ା ଶ୍ରେଷ୍ଠ ଆମ ଭିଟା ମାଟି। ପର୍ଯ୍ୟଟନସ୍ଥଳୀ ଜଗନ୍ନାଥ ଧାମ ଖିନ୍ ଭିନ୍ ହୋଇଗଲା। 50 ବରଷ ତଳକୁ ପ୍ରଭୁ ହେ ପୁରୀ ଆମ ଫେରିଗଲା। ସବୁରି ମୁହଁରେ ଗୋଟିଏ ଶବ୍ଦଟେ ବାରମ୍ବାର ଉଚ୍ଚାରିତ। ମହାବାତ୍ୟା ଠାରୁ ବଳିଗଲା ଏଇ ଫୋନି ଦେଲା ଦୁଃଖାଦିତ। ସତରେ କି ଆଉ ଝଲସି ଉଠିବ ତୁମ ନୀଳାଚଳ ଧାମ। ତଥାପି ଭକତ ମନରେ ପ୍ରଭୁ ହେ ତୁମେ ତାର ନାରାୟଣ। ଧନ୍ୟବାଦ।